ଜୟ ଜଗନ୍ନାଥ, ନମସ୍କାର। ମୁଁ ଆଗରୁ ମଧ୍ୟ ଅନେକ ଥର ଏ ଉପାୟଟିକି କହିଛି, ଆଜି ପୁଣି ପୁନରାୟ ଉପସ୍ଥାପନ କରୁଛି। ଆପଣଙ୍କ ଜୀବନରେ ଯଦି ବହୁତ ଦୁଃଖ, ବହୁତ କଷ୍ଟ ଭୋଗିଲେଣି, ବହୁତ ଶୋକର ଛାୟା ଖେଳି ଯାଇଛି, ସବୁ ଛାଡ଼ିକିରି ଆପଣଙ୍କୁ ପଳେଇଲି, ଆକସ୍ମିକ ଦୁର୍ଘଟଣା, ଆପଣଙ୍କ ମୃତ୍ୟୁ ସବୁ ଘଟିଗଲାଣି, ଆଉ କେହି ନାହିଁ ଘରେ, ବହୁତ ଯନ୍ତ୍ରଣା ଭିତରେ, ଯେତେବେଳେ ବହୁତ କଷ୍ଟ ଆସେ ଜୀବନରେ, ସେତେବେଳେ ଆପଣ ଏହି ମହା ଉପାୟ କରନ୍ତୁ। କ'ଣ କରିବାକୁ ପଡ଼ିବ ନା, ହାତୀ ଯେଉଁଠି ଚଲାପଥରେ ଯାଉଛନ୍ତି, ହାତୀ ଗଲା ପରେ ସେ ତାଙ୍କ ପାଦ ତଳର ମାଟି ଆଣିକି ପ୍ରାରବ୍ଧରୁ ମୁକ୍ତି ନିମିତ୍ତ ମୁଠାଏ ଶ୍ରୀ ବିଷ୍ଣୁଙ୍କର ନାମ ଉଚ୍ଚାରଣ କରିକି ଆପଣ କୂଅ ଯେଉଁଠି ଅଛି କୂଅରେ ପକାଇ ଦିଅନ୍ତୁ। ଜୀବନରେ ଥରେ ଏହି ଉପାୟ କରନ୍ତୁ। ଯେତିକି ଦୁର୍ଘଟଣା ଘଟିଛି, ଯାହା ସମସ୍ୟା ଘଟିଛି, ଆଉ ଇଞ୍ଚିଏ ବି ଆଗକୁ ଯିବନି। ଯେଉଁମାନେ ଦୁଃଖ, କଷ୍ଟ, ଦରିଦ୍ରତା ଦେଇକରି ଗତି କରୁଛନ୍ତି, କ'ଣ ତ ଭୁଲ କରିଛନ୍ତି ଯେଉଁଥିପାଇଁ କି ଆଜି ଏ କଷ୍ଟ ଭୋଗ କରିବା ପାଇଁ ପଡ଼ୁଛି ଏବଂ ଆମେ ଭାଗ୍ୟରେ ଦୋଷ ଦେଉଛୁ। ସେଥିପାଇଁ କୁହାହେଇଛି, କର୍ମ ତୋହର ନିଜ ଗୁରୁ, ଉଦ୍ଧବ କେତେ ତୁ ପଚାରୁ। କର୍ମ ବିନା କିଛି ନାହିଁ। ଆମେ କିଛି ଭୁଲ କରିଛେ, ପ୍ରାରବ୍ଧ କାରଣରୁ ଦୁଃଖ, କଷ୍ଟ, ଯନ୍ତ୍ରଣା ଭୋଗ କରୁଛେ ଏବଂ ସେ ପ୍ରାରବ୍ଧରୁ ମୁକ୍ତି ପାଇଁ ଆମକୁ ପୁରାଣ ଶାସ୍ତ୍ରରେ ଏହି ଉପାୟ ସବୁ ଦିଆଯାଇଛି। ଏହା ହେଉଛି ଲାଲ କିତାବର ଉପାୟ। କରନ୍ତୁ, ନିଶ୍ଚୟ ଖୁସିରେ ରହିବେ। ଜୟ ଜଗନ୍ନାଥ।